ଅପହରଣ ବେଳେ ଧରା ପଡ଼ିଗଲେ ଅଭିଯୁକ୍ତ। ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ଦେଶ୍ୟରେ ଅପହରଣ କରି ନେଉଥିବା ବେଳେ ଅଭିଯୁକ୍ତଙ୍କୁ ଧରିଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ଯାତ୍ରା ଦେଖିବାକୁ ଆସିଥିବା ଦୁଇ ନାବାଳିକାଙ୍କୁ ଚାରିଜଣ ଦୁର୍ବୃତ୍ତ ଅପହରଣ କରି ନେଇଯାଉଥିବା ବେଳେ ଗ୍ରାମବାସୀମାନେ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛନ୍ତି। ଅନ୍ୟ ତିନି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ରବିବାର ଭୀମକାଣ୍ଡ ଗାଁରେ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଯାତ୍ରା ପରିବେଷଣ ହେଉଥିଲା। ଯାତ୍ରା ଦେଖିବାକୁ କୁଇଲିସୂତା ଗାଁରୁ ଦୁଇ ନାବାଳିକା ପରିବାର ଲୋକଙ୍କ ସହିତ ଆସିଥିଲେ। ବିଳମ୍ବିତ ରାତିରେ ପରିସ୍ରା ପାଇଁ ଦୁଇ ନାବାଳିକା ଓ ଜଣେ 5 ବର୍ଷର ବାଳକ ବାହାରକୁ ଆସିଥିଲେ। ଠିକ୍ ଏହି ସମୟରେ ଆଗରୁ ଛପି ବସିଥିବା ଅଭିଯୁକ୍ତମାନେ ନାବାଳିକାକୁ ଉଠାଇ ନେଇ ଯାଇଥିଲେ। ସେହି ସମୟରେ ନାବାଳକ ଜଣକ ଯାଇ ଗାଁର ଅନ୍ୟ ଲୋକଙ୍କୁ ଏ ବିଷୟରେ କହିଥିଲେ। ଖବର ପାଇ କୁଇଲିସୂତା ଓ ଭୀମକାଣ୍ଡ ଗାଁର କିଛି ଯୁବକ ଅଭିଯୁକ୍ତଙ୍କୁ ଘେରି ଯାଇ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଥିଲେ, କିନ୍ତୁ ଅନ୍ୟ ତିନି ଅଭିଯୁକ୍ତ ସୁଯୋଗର ଫାଇଦା ଉଠାଇ ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ଅଭିଯୁକ୍ତଙ୍କୁ ଧରିବା ସହ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।